জীবন নহি লুহর সাগর বুড়ি মরি যিবা পাই। ଆମ ଦର୍ଶକ ମାନଙ୍କର ବି ଇଚ୍ଛା ଥିବ, ମୋର ବି ଇଚ୍ଛା ଅଛି କି ସିଦ୍ଧାନ୍ତ ମହାପାତ୍ର ଭଲ ଗୀତ ଗାଆନ୍ତି, 2 ଲାଇନ୍ ଗାଇବେ। ନାଇଁ ନାଇଁ ମୁଁ ଭଲ ଗୀତ ଗାଏନି, କିନ୍ତୁ ଏମିତି ଟିକେ ଟିକେ କେତେବେଳେ କିଏ କହିଲେ ଗୀତ ଗାଇଦିଏ। ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ଏ ଜୀବନ ଏକ ପ୍ରେମର କାହାଣୀ ଶୁଣି ଶୁଣେଇବା ପାଇଁ, ନିଆଁ ଏଠି ବରସିଲେ ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ, ରହିଛି ରହିବି ଆମେ ସମସ୍ତେ ସମସ୍ତଙ୍କ ପାଇଁ। ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ। ଆମ ଦର୍ଶକ ମାନଙ୍କର ବି ଇଚ୍ଛା ଥିବ, ମୋର ବି ଇଚ୍ଛା ଅଛି କି ସିଦ୍ଧାନ୍ତ ମହାପାତ୍ର ଭଲ ଗୀତ ଗାଆନ୍ତି, 2 ଲାଇନ୍ ଗାଇବେ। ନାଇଁ ନାଇଁ ମୁଁ ଭଲ ଗୀତ ଗାଏନି, କିନ୍ତୁ ଏମିତି ଟିକେ ଟିକେ କେତେବେଳେ କିଏ କହିଲେ ଗୀତ ଗାଇଦିଏ। ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ଏ ଜୀବନ ଏକ ପ୍ରେମର କାହାଣୀ ଶୁଣି ଶୁଣେଇବା ପାଇଁ, ନିଆଁ ଏଠି ବରସିଲେ ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ, ରହିଛି ରହିବି ଆମେ ସମସ୍ତେ ସମସ୍ତଙ୍କ ପାଇଁ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ, କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।